बीजेडी बीजेपी भितरे जोर थरिला टकरा टकरी बीजेपी प्रतिश्रुति समावेश करे प्रतिश्रुति परे प्रतिश्रुति ढालिथिबा बेले बीजेडी आकु काउंटर करिछे केन्द्रर प्रतारणर तालिका रखिछे बीजेडी प्रतिश्रुति समावेश पई बीजेपी को लाज लागिबा दरकार बोली बीजेडी कहिछे एपटे बेकारी को प्रसंग करे मुख्यमंत्री को सबु जिलारु चिठी लेखिबाकु योजना करिछे बीजेपी प्रतिश्रुति को नहीं जोर धरला राजनीति किए प्रतिश्रुति पूरण करिछि ताकु जणाइबा पई टणा ओटरा बीजेपीर प्रतिश्रुति समावेश नुहे प्रतारणा समावेश बोली कहिछि शासक दल नुआ प्रतिश्रुति देवा पूर्वरु प्रथमे 2014 र प्रतिश्रुति पूरण करू बीजेपी 2014 रे स्वतंत्र राज्य पाहिया धानर एमएसपी डेढ़ गुणा करबा प्रतिवर्ष 2 कोटी चाकरी देबा ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିବା ଭଳି ପ୍ରତିଶ୍ରୁତି ପାଳନ ହୋଇନି 33 ଯୋଜନାରେ ଖର୍ଚ୍ଚ କାଟ ସହ 8 ଯୋଜନା ବନ୍ଦ କରିଛି କେନ୍ଦ୍ର ଇଣ୍ଡଷ୍ଟ୍ରିଆଲ କରିଡର ଓ କୋଷ୍ଟାଲ କରିଡରରେ ଓଡ଼ିଶା ସ୍ଥାନ ପାଇନଥିବା ବେଳେ ପୁରୀ ଓ କଟକ ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ହୋଇନାହିଁ ଏମିତି ସବୁ ଅଭିଯୋଗ ରଖି ବିଜେପିକୁ ବିଜେଡି ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ବିଜେପି 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇଦେବା ଓଡ଼ିଶାକୁ ସ୍ୱତନ୍ତ୍ର ପାହିଆ ରାଜ୍ୟର ମାନ୍ୟତା ଦେବା ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିଶ୍ରୁତି ଦେଇକି ପୁଣି ଥରେ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚାହୁଁଛନ୍ତି ସେ ପ୍ରଥମେ ଆଗେ ଜବାବ ରଖନ୍ତୁ 2014 ମସିହାରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ କେବେ ନିଜକୁ ପ୍ରଥମେ ଦେଖନ୍ତୁ ଲମ୍ବା ସମୟ ଶାସନ କରି ଓଡ଼ିଶାର ଅବସ୍ଥାକୁ କେଉଁଠି ପହଞ୍ଚାଇଛନ୍ତି ଆଜି ଯୁବକର ଅବସ୍ଥା କ'ଣ ଅଛି ଯୁବକ କେଉଁ ଜାଗାରେ ଅଛି କଥା ରହିଲା ସ୍ୱତନ୍ତ୍ର ପାହିଆ ରାଜ୍ୟର କଥା କହୁଛନ୍ତି ଆମେ ଗୋଟିଏ କଥା କହିବାକୁ ଚାହୁଁ ଏମାନେ ଗୋଟିଏ ସମୟରେ କେନ୍ଦ୍ରରେ ଆମ ସହିତ ସରକାରରେ ଥିଲେ ସେତେବେଳେ କେଉଁଠି ରହିଯାଇଥିଲା ତାଙ୍କର ସ୍ୱତନ୍ତ୍ର ପାହିଆ ତେବେ ରାଜ୍ୟ ସରକାରଙ୍କୁ କାଉଣ୍ଟର ଆଟାକ୍ କରିବାକୁ ବିଜେପି ଆରମ୍ଭ କରିବ ଚିଠି ଲେଖା ଅଭିଯାନ ଫେବୃଆରୀ 12 ରୁ 15 ଭିତରେ ସବୁ ଜିଲ୍ଲାରୁ ବେକାର ଯୁବକ ଯୁବତୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ନିଯୁକ୍ତି ପାଇଁ ଚିଠି ଲେଖିବେ ନିୟୋଜନ ଅଫିସରେ 35 ଲକ୍ଷ ବେକାର ଯୁବକ ଯୁବତୀ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 11 ହଜାରକୁ ସରକାରୀ ନିଯୁକ୍ତି ଦିଆଯାଇଛି ଜବାବରେ ବିଜେଡି କହିଛି ନିଯୁକ୍ତି ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଉ ଓଡ଼ିଶାର ଯୁବକମାନେ ନିଷ୍ପତ୍ତି ନେଇଛନ୍ତି ଆଗାମୀ କାଲି 12 ତାରିଖ ଠାରୁ 15 ତାରିଖ ଯାଏ ସାରା ଓଡ଼ିଶାରେ 8390 ପୋଷ୍ଟବକ୍ସ ଅଛି ସେ ପୋଷ୍ଟବକ୍ସ ଜରିଆରେ ଗାଁରେ ଗଣ୍ଡାରେ ସହରରେ ସବୁଠି ଯୁବକମାନେ ପତ୍ର ଲେଖି ପୋଷ୍ଟ ଅଫିସ ପୋଷ୍ଟବକ୍ସ ମାଧ୍ୟମରେ ପୋଷ୍ଟ ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିକଟକୁ ପଠାଇବେ ମୋର ଅନୁରୋଧ ରହିବ ସେ ଚିଠିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ ପଠାଇକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠାନ୍ତୁ ଏବଂ ପ୍ରଶ୍ନ କରନ୍ତୁ ପ୍ରତିବର୍ଷ 2 କୋଟି ଚାକିରି କେବେ ମିଳିବ ନିର୍ବାଚନ ଯେତିକି ପାଖେଇ ଆସୁଛି ବିଜେଡି ବିଜେପି ବିଭିନ୍ନ ପ୍ରସଙ୍ଗକୁ ନେଇ ସେତିକି ଜୋରରେ ମୁହାଁମୁହିଁ ହେବାରେ ଲାଗିଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ସୁକାନ୍ତଙ୍କ ସହିତ କିଷାନ ବାରାଇ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ ନ୍ୟୁଜ୍ 7